ବିଶ୍ୱବରେଣ୍ୟ ସନ୍ଥକବି ଭୀମଭୋଇଙ୍କ ମାଟି ତଥା ପଶ୍ଚିମ ଓଡ଼ିଶାର ମୁଖ୍ୟ ଦ୍ୱାର ସମ୍ବଲପୁର ଜିଲ୍ଲା ରେଢ଼ାକୋସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଉପସେବା କେନ୍ଦ୍ରର ନୂତନ ଭବନ ପ୍ରଭୁ ଉପହାର ରବିବାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ନୂତନ ଭବନକୁ ବ୍ରହ୍ମାକୁମାରୀ ସହ ପଶ୍ଚିମ ଓଡ଼ିଶା ସେବା କେନ୍ଦ୍ର ସମୂହ ତଥା ସମ୍ବଲପୁର ସେବା କେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ନୂତନ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏହି ନୂତନ ଭବନର ଉଦ୍ଘାଟନ ଓ ସମ୍ବଲପୁର ମୁଖ୍ୟ ସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀଙ୍କ ଈଶ୍ୱରୀୟ ସେବାର 50 ବର୍ଷ ସମର୍ପିତ ଜୀବନ ଅବସରରେ ଏକ ସ୍ୱର୍ଣ୍ଣିମ ଦିବସ ଉତ୍ସବ ପାଳିତ ହୋଇଥିଲା। ସମ୍ବଲପୁର ସେବା କେନ୍ଦ୍ରର ବ୍ରହ୍ମାକୁମାରୀ ଆରତୀ ଭଉଣୀଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ସମାରୋହରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଧ୍ୟାତ୍ମିକ ଜ୍ଞାନ ମାନବ ସମାଜ କିପରି ଦିଗ୍ଦର୍ଶନ ଦେଇ ଆସିଛି ଏବଂ କିପରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ତାଙ୍କର ନିଜସ୍ୱ ଅନୁଭୂତିକୁ ପ୍ରକାଶ କରିଥିଲେ। ସେହିପରି ବରିଷ୍ଠ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ମାଉଣ୍ଟ ଆବୁର ଶରତ ଭାଇ, ରିଙ୍କୁ ଭାଇ, ହିମାଂଶୁ ଭାଇ, ରୋହିତ ଭାଇ, ସୁଧାଂଶୁ ଭାଇ, ବ୍ରହ୍ମାକୁମାରୀ ସୁଶୀଳା, ଲକ୍ଷ୍ମୀ ସୁଜାତା, ଗୀତା, ମାମିନା, ଯଶୋଦା, ସୁନିତା, ଜୟଶ୍ରୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀଙ୍କ ସମେତ ସମସ୍ତ ଅତିଥି ମଞ୍ଚାସୀନ ଭାଇ ଓ ଭଉଣୀମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉପସେବା କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ମଞ୍ଜୁ ଭଉଣୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କେକ୍ କାଟି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଆରମ୍ଭରେ ଏକ ଆଧ୍ୟାତ୍ମିକ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମାକୁମାର ଡକ୍ଟର ଭାଗିରଥି ଭାଇ ପରିଚାଳନା କରିଥିବା ବେଳେ ବ୍ରହ୍ମାକୁମାର ପ୍ରସନ୍ନ ଭାଇ ରେଢ଼ାଖୋଲ ଉପସେବା କେନ୍ଦ୍ରର ଇତିହାସ ବିଷୟରେ କହିବା ସହିତ ବ୍ରହ୍ମାକୁମାରୀ ଜ୍ୟୋତି ଭଉଣୀ 50 ବର୍ଷର ସେବା ସମ୍ବନ୍ଧରେ ପ୍ରକାଶ କରିଥିଲେ। ଶେଷରେ ବ୍ରହ୍ମାକୁମାର ହାଡ଼ିବନ୍ଧୁ ଭାଇ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଗତ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଶା।